ଆଜି ବାଦାମ ଦେଇକି କାଙ୍କଡ଼ର ଗୋଟେ ବହୁତ ୟୁନିକ୍ ରେସିପି ଦେଖେଇବି। ଆପଣ ସେ ରେସିପିଟା ଗୋଟେ ଥର ଟ୍ରାଏ କରିବେ, ଗ୍ୟାରେଣ୍ଟି ଦଉଛି ଗୋଟେ ଥର ଯଦି ୟାର ଟେଷ୍ଟ ଆପଣ ନିଅନ୍ତି, ୟାକୁ ବାର ବାର ବନେଇବାକୁ ନିଶ୍ଚୟ ଚାହିଁବେ। ବହୁତ ହି ଫଟାଫଟ ଆଉ ବହୁତ ୟୁନିକ୍ ତରିକାରେ ଏଇ କାଙ୍କଡ଼ର ରେସିପିଟି ବନିବ, ଖାଲି ଟେଷ୍ଟି ନୁହେଁ, ଏଇଟା ବହୁତ ହେଲ୍ଦି ବି ହବ। ନମସ୍କାର, ମୁଁ ପ୍ରତିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ପ୍ରଥମେ ଗ୍ୟାସ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା ଗ୍ୟାସ ଉପରେ। ହାଲକା ପ୍ୟାନ୍ଟି ତାତିଗଲା ପରେ ସେଥିରେ ଦେଇଦେବା ମୋଟାମୋଟି ହାଫ୍ କପ୍ର ବାଦାମ। ବାଦାମଟାକୁ ଭଲ ଭାବରେ ଆମେ ଭାଜିଦେବା। ବାଦାମଟି ମୋଟାମୋଟି ଭାଜି ହେଇଗଲାଣି, ଏଥିରେ ବଢିଆ ସେ ବାଦାମ ପ୍ରାୟ ସବୁ ଫୁଟି ବି ଗଲାଣି। ଏବେ ୟାକୁ କିଛି ସମୟ ଆମେ ଦବା ହାଲକା ଥଣ୍ଡା ହେଇଯିବା ପାଇଁ। ବାଦାମଟି ଥଣ୍ଡା ହବା ଭିତରେ ଆମେ ଯିବା ଆମ ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଦେଖନ୍ତୁ ଚାରିଟି କାଙ୍କଡ଼ ଆମେ ବଢିଆ ସେ ତାକୁ ଧୋଇକି କାଟିଦବା। ଏହିପରି ଭାବରେ ଆପଣ ଉପର ଆଉ ତଳ ପୋର୍ସନକୁ ସବୁଗୁଡିକ ପ୍ରଥମେ ଅଲଗା କରିବେ। କାଙ୍କଡ଼ର ଉପର ଆଉ ତଳ ପୋର୍ସନ ଅଲଗା କଲା ପରେ ତାକୁ ଏହିପରି ଭାବରେ ସରୁ ସରୁ କରିକି ଗୋଲ ଗୋଲ ଆକାରରେ ପ୍ରଥମେ କାଟିବା। ତାପରେ ପ୍ରତି ଗୋଲକୁ ମଝିରୁ ଏହିପରି ଭାବରେ ଦି ଭାଗ କରିବା। ଏ ଦେଖନ୍ତୁ ଏହିପରି ଭାବରେ ଶେପ୍ ହବା ଦରକାର। ସବୁ କାଙ୍କଡ଼ ଗୁଡିକ ଏଇ ଶେପ୍ରେ ଆମେ କାଟିଦବା। ଦେଖନ୍ତୁ ସବୁ କାଙ୍କଡ଼ ଗୁଡିକ ଆମେ କାଟିଦେଇଛେ। ଏବେ ସରୁ ସରୁ କରିକି କାଟିଦବା ପିଆଜ। ନେକ୍ସଟ ଦୁଇଟି ପିଆଜକୁ ମଧ୍ୟ ଆମେ ସରୁ ସରୁ କରିକି କାଟିଦେଇଛେ। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡିଓ ଗୁଡିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟେ ଗ୍ୟାସରେ ବସେଇ ଦେଇକି ହାଲକା ତାତି ଗଲା ପରେ ସେଥିରେ ଆଡ୍ କରିଦେବା 2-3 ଚାମଚ ଯେକୌଣସି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, କାହିଁକି ନା ସୋରିଷ ତେଲର ଫ୍ଲେଭର ବହୁତ ହି ଭଲ ଲାଗେ। ନେକ୍ସଟ ସୋରିଷ ତେଲକୁ ଟିକେ ଗରମ ହେଇଯାଉ କି ସମୟ ଦେବା। ବର୍ତ୍ତମାନ ଦେଖନ୍ତୁ ତେଲଟି ତାତି ଗଲାଣି, ଏବେ ଦେଇଦେବା ସେଥିରେ 1/2 ଚାମଚର ଜିରା। ଜିରାଟି ବଢିଆ ସେ ଫୁଟି ଯାଇଛି। ନେକ୍ସଟ ଆମେ ଆଡ୍ କରିଦେବା ଆଗରୁ କାଟିକି ରଖିଥିବା କାଙ୍କଡ଼ ଗୁଡ଼ିକ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦେବା 1/2 ଚାମଚର ହଳଦୀ। ନେକ୍ସଟ ଦେଇଦେବା 1/2 ଚାମଚର ଲଙ୍କା ଗୁଣ୍ଡ। ବର୍ତ୍ତମାନ ସବୁ ଗୁଡିକ ମିଶେଇକି ଭଲ ଭାବରେ ଖରଡ଼ି ଦେବା। ନେକ୍ସଟ ଆଡ୍ କରିଦେବା ଆଗରୁ କାଟିକି ରଖିଥିବା 2 ମିଡିୟମ ସାଇଜର ପିଆଜ, ତାକୁ ମଧ୍ୟ ମିଶେଇକି ଭଲ ଭାବରେ ୟା ସହିତ ଭାଜିଦେବା। ବର୍ତ୍ତମାନ ଆଡ୍ କରିଦେବା ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ଟମାଟୋ। ଏବେ ଦେଇଦେବା 1/4 ଚାମଚର ଭଜା ଜିରା ଗୁଣ୍ଡ। 1/2 ଚାମଚର ଦେଇଦେବା ଏଥିରେ ଧନିଆ ଗୁଣ୍ଡ। ସବୁଗୁଡିକ ପିଠା ଗୁଡ଼ିକା ସାହାଯ୍ୟରେ ବର୍ତ୍ତମାନ ମିଶେଇକି ଗୋଳେଇଦେବା। ଯୋଉ ବାଦାମ ଆମେ ଭାଜିଥିଲେ ନା, ତାକୁ ଥଣ୍ଡା କରିଦେଇକି ଭଲ ଭାବରେ ଚୋପା ଛାଡ଼ି ଦେଇଛେ। ନେକ୍ସଟ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ବର୍ତ୍ତମାନ ୟାକୁ ବଢିଆ ସେ ଗ୍ରାଇଣ୍ଡିଂ କରିକି ୟାର ଗୋଟେ ପାଉଡର ତିଆରି କରିଦେବା। ବର୍ତ୍ତମାନ ସେ ବାଦାମର ପାଉଡରକୁ ଆମେ ୟା ଭିତରେ ଆଡ୍ କରିଦେବା। ଦୁଇ ଚାମଚ ପାଖାପାଖି ଏଥିରେ ଆଡ୍ କରିଦେବା ପାଣି। ପାଣି ଦେଇକି ୟାକୁ ବଢିଆ ସେ ଗୋଳେଇ ଦେବା। ନେକ୍ସଟ ୟାକୁ ଲୋ ଫ୍ଲେମ୍ରେ 5-7 ମିନିଟ୍ ସିଝିବାକୁ ଛାଡ଼ିବା। ଗୋଟେ ଟିପ୍ ଦଉଛି, ଆପଣ ଚାହିଁଲେ ଏଥିରେ ଆଳୁ ଆଡ୍ କରିପାରିବେ, ଆଉ ଏଥିରେ ବ୍ୟବହାର କରୁଥିବା ମସଲା ଗୁଡିକ ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶି କରିପାରିବେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ। ଆଉ ରେସିପିଟି ପସନ୍ଦ ଆସିଲେ ଓଡ଼ିଆ ଡାଡି ରେସିପି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ଆଉ ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ସବୁ ଭିଡିଓର ନୋଟିଫିକେସନ ଆପଣମାନେ ନିଶ୍ଚୟ ପାଇଯିବେ। ଏ ଫେସ୍ ଆଇକନଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ କରନ୍ତୁ।